ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଅପସନ୍ ଏ ଇନ୍ଦିରା ଗାନ୍ଧୀ, ଅପସନ୍ 2 କିରଣ ବେଦୀ, ଅପସନ୍ 3 ପ୍ରତିଭା ପାଟିଲ, ଅପସନ୍ 4 ସରୋଜିନୀ ନାଇଡୁ। ସଠିକ୍ ଉତ୍ତର ପ୍ରତିଭା ପାଟିଲ। ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଅପସନ୍ 1 ସିବି ମୁଠାମା, 2 ଆରତୀ ଶାହା, 3 ରାଜିଆ ସୁଲତାନ, 4 ମଦର ଟେରେସା। ସଠିକ୍ ଉତ୍ତର ସିବି ମୁଠାମା। ପ୍ରଥମ ମହିଳା ରାଜ୍ୟପାଳ କିଏ? ଅପସନ୍ ଏ ସତ୍ୟଭାମା ଦାସ, ଅପସନ୍ 2 ସରୋଜିନୀ ନାଇଡୁ, ଅପସନ୍ 3 ପ୍ରତିଭା ରାୟ, ଅପସନ୍ 4 ଆରତୀ ମୁଣ୍ଡା। ସଠିକ୍ ଉତ୍ତର ସରୋଜିନୀ ନାଇଡୁ। ଉତ୍ତର ମେରୁରେ ପହଞ୍ଚିଥିବା ପ୍ରଥମ ମହିଳା କିଏ? 1 ସୋନାଲି ବାନାର୍ଜୀ, 2 ପ୍ରୀତି ସେନଗୁପ୍ତା, 3 ଲୀଳା ସେଠ, 4 ଆନ୍ନା କିଲ୍ଲା। ସଠିକ୍ ଉତ୍ତର ପ୍ରୀତି ସେନଗୁପ୍ତା। ପ୍ରଥମ ମହିଳା ମହାକାଶଚାରୀ କିଏ? 1 କଳ୍ପନା ଚାୱଲା, 2 ଆଶାପୂର୍ଣ୍ଣା ଦେବୀ, 3 ଗୀତା ମେହେଟା, 4 କେହି ନୁହଁ। ସଠିକ୍ ଉତ୍ତର କଳ୍ପନା ଚାୱଲା। ପ୍ରଥମ ମହିଳା IPS କିଏ? 1 ରଚନା ସେନ, 2 କିରଣ ବେଦୀ, 3 ଅସୀମା ଗୁପ୍ତା, 4 ସଂଯୁକ୍ତା ଦେବୀ। ସଠିକ୍ ଉତ୍ତର କିରଣ ବେଦୀ। ପ୍ରଥମ ମହିଳା ଓକିଲ କିଏ? ଅପସନ୍ 1 ରେଗିଆ ଗୁହା, ଅପସନ୍ 2 ମାଳତୀ ଗୁପ୍ତା, ଅପସନ୍ 3 ଆରତୀ ଶାହା, ଅପସନ୍ 4 ରୀତା ଟାଟା। ସଠିକ୍ ଉତ୍ତର ରେଗିନା ଗୁହା। ପ୍ରଥମ ମହିଳା ଇଞ୍ଜିନିୟର ସ୍ନାତକ କିଏ? 1 ଇଲା ମଜୁଦାର, 2 ନୀରଜା ଭାନୋଟ, 3 ଉଜ୍ଜ୍ୱଳା ଘୋଷ, 4 ଶାନ୍ତି ଭୂଷଣ। ସଠିକ୍ ଉତ୍ତର ଇଲା ମଜୁଦାର। ପ୍ରଥମ ମହିଳା ବୈଜ୍ଞାନିକ କିଏ? ଅପସନ୍ ଏ ଅସୀମା ଚାଟାର୍ଜୀ, 2 ରୀନା ମାଧବୀ, 3 ଜ୍ୟୋତି ରାୟ, 4 କେହି ନୁହନ୍ତି। ସଠିକ୍ ଉତ୍ତର ଅସୀମା ଚାଟାର୍ଜୀ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? 1 ପ୍ରତିଭା ପାଟିଲ, 2 ଇନ୍ଦିରା ଗାନ୍ଧୀ, 3 ନନ୍ଦିନୀ ଶତପଥୀ, 4 ସୋନିଆ ବେଗମ। ସଠିକ୍ ଉତ୍ତର ଇନ୍ଦିରା ଗାନ୍ଧୀ।